ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ତ ଏଇଟା ସଂକ୍ରାନ୍ତି ପୂର୍ବ ଦିନର ବ୍ଲଗ୍ ମୁଁ ବନେଇଥିଲି, ଏଡ଼ିଟିଂ କରିନଥିଲି କି ପୋଷ୍ଟ ବି କରିନଥିଲି। ସକାଳୁ ଉଠିକି ମୁଁ ବ୍ରସ୍ କରିଦେଇଥିଲି, ତାପରେ ଗରମ ପାଣିରେ ଡିଟକ୍ସ ୱାଟର୍ଟା ବନେଇକି ମୁଁ ପିଇ ଦେଇଥିଲି ସକାଳୁ ସକାଳୁ। ତାପରେ ବ୍ରେକଫାଷ୍ଟ କରିବା ପାଇଁ ପଳେଇଥିଲି। ବ୍ରେକଫାଷ୍ଟରେ ଥିଲା ଓଟ୍ସ, ଯେଉଁଟାକି ଫ୍ରୁଟ୍ସ ନାଁରେ କେବଳ ବାନାନା ହିଁ ପକାଇଥିଲି। ଏଇଟା ମିଲ୍କ ଓଟ୍ସ ନୁହେଁ, ମିଲ୍କରେ ବନେଇ ନଥିଲି, ଏଇଟା ଦହିରେ ବନେଇଥିଲି, କାହିଁକିନା ମିଲ୍କ ମୋତେ ଏତେ ପସନ୍ଦ ନୁହେଁ। ତାପରେ ମୁଁ ସ୍ପୋକେନ୍ ଇଂଲିଶ ବହି ପଢ଼ିବା ପାଇଁ ପଳେଇଥିଲି, ଗୋଟେ ଘରେ ହିଁ ଥିଲି। ତାପରେ ମୁଁ ବହି ପଢ଼ି ପଢ଼ି ନାମ ଜପ ବି କରୁଥିଲି। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ମମି ଭାତ ଡାଲମା ବନେଇ ଦେଇଥିଲା, ଆଜି ଏତେ କିଛି ବନେଇ ନଥିଲା। ତ ଦାୟିତ୍ୱ ଆସିଥିଲା ମୋ ପାଇଁ ନା ମୁଁ ଭଜା କରିବି। ତାପରେ ପୋଟଳ ଆଳୁ ମୁଁ କାଟି ଦେଇଥିଲି ଭାଜିବା ପାଇଁ। ଏଠି ତେଲ ପକାଇ ଦେଇଥିଲି, ଜିରା ପକାଇ ଦେଇଥିଲି, ତାପରେ ପରିବା ପକଉ ପକଉ ଏଠି ମୋ ହାତରେ ତେଲ ଛିଟକିକି ଚେଙ୍କ ଲାଗିଗଲା, ପଡ଼ିଗଲା ତେଲ, ଯେଉଁଟାକି ଚେଙ୍କ ହେଇଗଲା। ଛାଡ଼, ହେଲା ତ ହେଲା, ଆଉ କ'ଣ କରିବା। ତାପରେ ମୁଁ ପକାଇ ଦେଇଥିଲି ପରିବା। ଆଉ ଏଇଠି ହଳଦୀ ଲୁଣ ସବୁ ପକାଇକି ମିକ୍ସ କରିଦେଇଥିଲି। ତାପରେ ଆମର ଲଙ୍କାଗୁଣ୍ଡ ଟିକେ ପକାଇକି ମିକ୍ସ କରିଦେଇଥିଲି। ଦେଖୁଛି ଡାଲମା, ଭାତ ଆଉ ଭଜା। ତାପରେ ମୁଁ ଖାଇଲା ବେଳକୁ ମୋର ମନେ ପଡ଼ିଲାଣି, ତ ମୁଁ ଅଧା ଖାଇବା ହେଲା ବେଳକୁ ମୋର ମନେ ପଡ଼ିଲା, ଆରେ ମୁଁ ତ ଭିଡ଼ିଓ ବନେଇନି। ତ ଭିଡ଼ିଓ ବନେଇ ଦେଇଥିଲି। ତାପରେ ଇଭିନିଂରେ ମୁଁ ଚା ପିଏନି, ଅଜା ଆଈ ଆସିଥିଲେ ତ ଚା କରିଥିଲି ମୁଁ ତାଙ୍କ ପାଇଁ, ତ ମୁଁ ଟିକେ ପିଇ ଦେଇଥିଲି। ତାପରେ ଦୋସା ଆଣିଥିଲେ ବାବା, ତ ତାକୁ ହିଁ ମୁଁ ଡିନର୍ରେ ଖାଇ ଦେଇଥିଲି ଦୋସା। ଏଇଟା ମୋ ଭଉଣୀ ଦୋସା, ମୁଁ ତା ଦୋସାରେ ଲାଗୁଥିଲି ବୋଲି ସେ ମୋତେ କହିଲା ତୁ ମୋ ଦୋସାରେ ଲାଗେନି। ତ ହଉ ଠିକ୍ ଅଛି, ମୋରି ଦୋସା ହିଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଭଲ ଲାଗୁଥିଲା ଦୋସା, ହେଲେ ଚଟଣିଟା ଟିକେ ଖଟା ହେଇଯାଇଥିଲା। I don't no, ଖଟା କି ଇମଲି ପଡ଼ିଥିଲା, ସେଥିପାଇଁ ସେମିତି ଲାଗୁଥିଲା, ଭଲ ଲାଗୁଥିଲା। ଜୟ ଜଗନ୍ନାଥ।